କବିତା ଛ ମହାପାତ୍ର ମନ୍ଦିର ଶ୍ରୀମନ୍ଦିରକୁ ଧର୍ମର ଦ୍ୱାରକୁ ଆସୁଛନ୍ତି ଆଗମନ କରୁଛନ୍ତି ଶଙ୍ଖର ଧ୍ୱନି ଶଙ୍ଖ କ୍ଷେତ୍ରରେ ଶଙ୍ଖ ଧ୍ୱନି ଏଇ ଶଙ୍ଖ ନାଦରେ ଆଜି ପ୍ରଭୁଙ୍କର ପ୍ରଥମ ନୀତି ଅନୁଷ୍ଠିତ ହେବ ଦ୍ୱାର ଫିଟା ନୀତି ପାରମ୍ପରିକ ବସ୍ତ୍ର ଲୁଗାଟିଏ ପିନ୍ଧିଛନ୍ତି କାନ୍ଧରେ ତାଙ୍କର ଆଉ ଚାଦର ପଡ଼ିଛି କାରଣ ଇଏ ପ୍ରଭୁଙ୍କର ସେବା କରିବାର ବସ୍ତ୍ର ପାରମ୍ପରିକ ବସ୍ତ୍ର କୁହାଯାଏ ଜଗନ୍ନାଥଙ୍କର ସେବକମାନେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ସେବା କରିଥାନ୍ତି ପାଦ ଧୌତ କଲେ ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଆସି ଅରୁଣଦେବଙ୍କୁ ପ୍ରଥମେ ପ୍ରଣାମ ତତ୍ପରେ ମା ଲକ୍ଷ୍ମୀଙ୍କୁ ସେ ପ୍ରଣାମ କରନ୍ତି ତୋରଣ ଲକ୍ଷ୍ମୀଙ୍କୁ ନଣ୍ଡାବର୍ତ୍ତ ପାହାଚକୁ ଅତିକ୍ରମ କରି କବାଟର ସମ୍ମୁଖ ଭାଗରେ ଧର୍ମର ଦ୍ୱାରରେ ଠିଆ ହୋଇ ପ୍ରଥମେ ମହାପ୍ରଭୁଙ୍କର ଆଜି ଦ୍ୱାରପିଟା ନୀତି ତାଙ୍କରି ଉପସ୍ଥିତିରେ ହୋଇଛି ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ରଙ୍କର ଉପସ୍ଥିତିରେ ପ୍ରବେଶ କରୁ କରୁ ଦର୍ଶନ କରନ୍ତି ଫତେ ହନୁମାନଙ୍କର ଦର୍ଶନ କରନ୍ତି ପତିତ ପାବନଙ୍କର ଯେଉଁ ପତିତ ପାବନ ଗୁମୁଟ ମଧ୍ୟରେ ରହିଛନ୍ତି ଫତେ ହନୁମାନ ରହିଛନ୍ତି ସୁଗ୍ରୀବ ହନୁମାନ ରହିଛନ୍ତି ଭଗବାନ ନୃସିଂହ ରହିଛନ୍ତି ଗଣେଶ ରହିଛନ୍ତି ହରଚଣ୍ଡୀ ରହିଛନ୍ତି ରାଧାକୃଷ୍ଣ ରହିଛନ୍ତି ପ୍ରତ୍ୟେକ ଦେବଦେବୀ ଯେଉଁ ଧର୍ମର ଦ୍ୱାର ପୂର୍ବଦ୍ୱାର ଗୁମୁଟ ମଧ୍ୟରେ ଉପାସିତ ହେଉଛନ୍ତି ସମସ୍ତଙ୍କର ଦର୍ଶନ ପୂର୍ବକ 22 ପାବଚ ସ୍ପର୍ଶ କରି ସେ ଆଗକୁ ବଢ଼ନ୍ତି ଶ୍ରୀମନ୍ଦିରର ଭିତର ବେଢ଼ାକୁ ଯିବେ ତା ପୂର୍ବରୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରନ୍ତି ଦେଖୁଛନ୍ତି କିଭଳି ଭାବରେ ଶଙ୍ଖର ଧ୍ୱନି ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଏକ ଧାର୍ମିକ ଚେତନା ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ସିଂହଦ୍ୱାରର ପରିବେଶ ଏ ସିଂହଦ୍ୱାରର ପରିବେଶକୁ ଅନୁଭବ କରୁଛନ୍ତି ଭକ୍ତମାନେ ଦୂରରୁ ଥାଇ ବ୍ୟାରିକେଟ୍ ମଧ୍ୟରେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟେ